ତ ଭାଇ, ଫାଇନାଲି ଆମ ଡ୍ୟୁଟି ଏବେ ସରିଲା। ତ ଏବେ ଆମେ ରୁମ୍କୁ ଯାଉଛୁ। ତାକୁ ଭାଇ, ରାତି ଲାଇଟ୍ଟା ମସ୍ତ କରି ଅଛି ଭାଇ। ଏଇଟା ବ୍ରିଜ୍, ଆମେ ବ୍ରିଜ୍ରେ ପହଞ୍ଚୁ। ମୋ ରୁମ୍ଟା ଯେଉଁ ସେ ଲାଇଟ୍ଟା ଲାଗିଛି, ସେ ଲାଇଟ୍ଟା ଲାଇଟ୍ର ସେ ଉପର ବାଲା ଏ ସାଇଡ଼୍ଟା ହେଲା ମୋ ରୁମ୍। ସେଇଠୁ ରୁମ୍ ମୁଁ ଖାଇନି। ମୋ ଭାଇ ଯେତେବେଳେ ଆସିବ, ଭାଇ ମିଶିକି ଖାଇବୁ। ଆଉ ସେଥିପାଇଁ ତାକୁ ମୁଁ ଅପେକ୍ଷା କରିଛି। ଆଉ ମୁଁ ଆପଣମାନଙ୍କୁ କହିଥିଲି, ମୁଁ ମୋ ବ୍ଲଗ୍ଟା କେରଳରେ କରିବି। ଭାଇ, ନିଶ୍ଚୟ କରିବି। ବାସ୍ 2 ମାସ ଅପେକ୍ଷା କରିବା, କାହିଁକି ନା ଭାଇ, ମୁଁ କ୍ୟାମେରାର ଅର୍ଡ଼ର କରିଛି। ଡ୍ରୋନ୍ ଡ୍ରୋନ୍ କ୍ୟାମେରାରେ ଆସିବ। ଆଉ ଭାଇ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଥିଲି, 2 ମାସ ମୁଁ ଏଇଠି କାମ କରିବି, ତାପରେ ଯାଇକି ମୋ ବ୍ଲଗ୍ଟା ବନେଇବି ବାଇ କରିବି। ଆଉ ଆପଣମାନଙ୍କୁ କହିଥିଲି, ମୋ ନ୍ୟୁଜ୍ ଚ୍ୟାନେଲ୍ଟା ବି ଗୋଟେ ହବ ଆଉ ସେ ଚ୍ୟାନେଲ୍ଟା ନାଁ ବି ମୁଁ ଦେବି। ଆଉ ସେ କାଲି ଆପଣମାନଙ୍କ ଭଲ ପାଇବା ମୋ ଦରକାର। ବାସ୍, ମୁଁ ଆଶା କରୁଛି ଆପଣମାନେ ମତେ ଯାଇକି ସପୋର୍ଟ କରିବେ। ଭାଇ, ଓଡ଼ିଶା ପିଲା କେରଳ ଆସିକି ବ୍ଲଗ୍ ବନେଇବ, କ'ଣ ଭାବୁଛ? ବାସ୍, ଆପଣଙ୍କ ସପୋର୍ଟ ମୋ ଦରକାର, ଏତିକି ହିଁ। ଆଉ ଆପଣମାନେ ସବୁବେଳେ ଭଲରେ ରୁହ ଆଉ ଆପଣଙ୍କ ଘର ଲୋକ ବି ସବୁ ଭଲରେ ରୁହ। ବାସ୍, ମୋ ଏତିକି ଭଗବାନଙ୍କ ଠାରେ ପ୍ରାର୍ଥନା, ଆଉ କିଛି ନାହିଁ ଭାଇ। ଯେ ଆଉ କ'ଣ କହିବି, ଆଉ କିଛି ନାହିଁ। ବାସ୍, କାଲି ଏତିକି। ଆଉ ପୁଣି ରହିଲା ଭାଇ 2 ମନ୍ଥ, 2 ମାସ ପରେ ମୁଁ ନ୍ୟୁ ବ୍ଲଗ୍ଟା କରିବି। ଆଉ ସେ ନ୍ୟୁ ବ୍ଲଗ୍ଟା ନ୍ୟୁ ଚ୍ୟାନେଲ୍ରେ ମୁଁ ଛାଡ଼ିବି ଭାଇ, ଅପଲୋଡ଼ଟା କରିବି। ତେବେ କାହିଁକି ନା କାମଟା ମୋର ପଡ଼ୁଛି ସକାଳୁ। ମୁଁ ଯିବି କେତେବେଳେ? ସକାଳୁ ମୁଁ 9ଟାରେ ଯାଉଛି ଆଉ ପୁଣି ରାତି 8:30ରେ ଆସିଛି, ମାନେ 8ଟା ଅଧେ, 8 ରାତି। ତ ଭାଇ, ଡେରେ ଆଉ ମୋର ବୁଲିବାର ଟାଇମ୍ଟା ନାହିଁ। ୱାନ୍ ମନ୍ଥ ଯେଉଁ ଚେଷ୍ଟା କରୁଛି, ମୁଁ କାମ କରିବି ଡେରେ। ଆଉ ୱାନ୍ ମନ୍ଥ ମାସ, ଡିସେମ୍ବର ମାସଟା ମୁଁ ନାଇଟ୍ରେ କାମ କରିବା ପାଇଁ ଚେଷ୍ଟା କରୁଛି। ମୁଁ ଜାଣିପାରୁନି ମୁଁ କାମଟା କରିବି କି ନାହିଁ। ଦେଖିବା, ଯଦି ମୁଁ ମୋ ଦେହ ଯଦି ଭଲ ରହିବ, ତାହେଲେ ମୁଁ ନାଇଟ୍ରେ ଯାଇକି ଡ୍ୟୁଟିଟା କରିବି ଆଉ ଡେରେ ଆପଣମାନଙ୍କୁ ମସ୍ତ ମସ୍ତ ଭିଉ ଦେଖେଇବି ଆଉ ମସ୍ତ ମସ୍ତ ଭିଡ଼ିଓ ବନେଇକି ଦେବି ବହୁତ କିଛି। ଆଉ ସେଠି ବି ଦେଖୁଥିବ ଚେନ୍ନାଇ କ'ଣ। ତ ମୁଁ ସେତିକି କରିବି। ବାସ୍, ଆପଣମାନଙ୍କ ଭଲ ପାଇବା ମୋ ଉପରେ ରହୁ ଆଉ ଆପଣମାନଙ୍କ ଆଶୀର୍ବାଦ ଥିଲେ ଭାଇ, ମୁଁ ଆଗକୁ ବଢ଼ିପାରିବି। ଆଉ ମୁଁ ମୋ ଓଡ଼ିଶାର ନମ୍ବର ୱାନ୍ ବ୍ଲଗର ହେବାକୁ ଚାହୁଁଛି। ଯଦି ଆପଣମାନଙ୍କ ସ୍ନେହ, ମମତା ଆଉ ଭଲ ପାଇଥିବ, ତ ଭାଇ, ସିଓର ମୁଁ ହେଇପାରିବି। ବାସ୍, ଏତିକି। ବହୁତ ଭଲ ଭଲ ଜାଗା ଗୁଡ଼ାକ ଅଛି। ଆଉ ମୁଁ ଆପଣ କହିବାର ଭୁଲିଗଲି, ଯେଉଁ ଆମ ଯେଉଁ ସୋଲାରଟା ହବ ନା ଭାଇ, ସେଇଟା ବି ଏଇଠି ହେଉଛି। ଏଇଠୁ ମାତ୍ର 20-25 କିଲୋମିଟର ଯିବାକୁ ପଡ଼ିବ। ସେଇଟା ମୁଁ ଅଲଗା ନ୍ୟୁ ବ୍ଲଗ୍ ବନେଇକି ଆପଣମାନଙ୍କୁ ଦେବି। ବାସ୍, ଆପଣମାନେ ଅପେକ୍ଷା କରିବାକୁ ପଡ଼ିବ, ଯେଉଁ ଆମର ସୋଲାରଟା ଯେଉଁ ଚାର୍ଜ କରାହେବ ସେଇଟା। ବାସ୍, କାଲି ଏତିକି। Bye bye.